ହ୍ୟାଲୋ, ହାଇ, ସମସ୍ତଙ୍କୁ ନମସ୍କାର। ଆଜି ଆଉ ଗୋଟେ ହେଲ୍ଥ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ହେଲ୍ଥ ଭିଡ଼ିଓରେ ମୁଁ ଆପଣଙ୍କୁ ବୁଝେଇବି ଗଟ୍ ହେଲ୍ଥ ବିଷୟରେ। ଗଟ୍ ହେଲ୍ଥ କ'ଣ, ସମସ୍ତଙ୍କୁ କହିବାର ଶୁଣିଥିବେ, ବଟ୍ ଗଟ୍ ହେଲ୍ଥଟା କ'ଣ? ଗଟ୍ ହେଲ୍ଥ କହିଲେ ଆମେ ବେସିକାଲି ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍କୁ ବୁଝାଉ, ଯେଉଁଥିରେ ଆପଣଙ୍କର ଷ୍ଟୋମାକ୍, ଆପଣଙ୍କର ଇଣ୍ଟେଷ୍ଟାଇନ୍ ଆଉ ତା ଭିତରେ ଥିବା ହଜାର ପ୍ରକାର ମାଇକ୍ରୋ ଅର୍ଗାନିଜମ୍ ବା ଗୁଡ୍ ବ୍ୟାକ୍ଟେରିଆଙ୍କୁ ନେଇକି ଆପଣଙ୍କ ଗଟ୍ ହେଲ୍ଥ। ମାନେ ବେସିକାଲି ଯେତେବେଳେ ଆପଣଙ୍କ ଗଟ୍ ହେଲ୍ଥ ଠିକ୍ ଥିବ, ଆପଣଙ୍କ ବଡ଼ିର କ୍ଲିନଜିଂ ସିଷ୍ଟମ୍ଟା ଠିକ୍ ରହିବ। ମାନେ ଝାଡ଼ା ଠିକ୍ସେ ହେବ, ଖାଇବା ହଜମ ଠିକ୍ସେ ହେବ, ତ ଆପଣଙ୍କ ବଡ଼ି କ୍ଲିନ୍ ରହିବ, ଯେଉଁଥିପାଇଁ ଆଉ ସବୁ ଅର୍ଗାନ୍ ଗୁଡ଼ାକ ଖୁସି ରହିବେ। ବୁଝିଲେ କି? ତ ଗଟ୍ ହେଲ୍ଥ ଭଲ ରହିବା ପାଇଁ ଆପଣଙ୍କୁ ତିନିଟା ଏଫ୍ ଫଲୋ କରିବାକୁ ପଡ଼ିବ। ଫାର୍ଷ୍ଟରେ ହେଲା ଫାଇବର, ସେକେଣ୍ଡରେ ହେଲା ଫର୍ମେଣ୍ଟେଡ଼ ଫୁଡ଼୍ ଆଉ 3 ନମ୍ବରରେ ହେଲା ଫ୍ଲୁଇଡ଼। ତ ଫାଇବର କ'ଣ? ଫାଇବର ହେଉଛି ତନ୍ତୁ ଜାତୀୟ ଖାଦ୍ୟ, ଯେଉଁଟା ଆପଣ ଖାଇବେ। ଯାବତୀୟ ପ୍ରକାର ଫଳ, ଯାବତୀୟ ପ୍ରକାର ପନିପରିବା, ଶାଗ, ଆପଣଙ୍କର ହୋଲ୍ ଗ୍ରେନ୍, ସ୍ପେଶାଲି ମିଲେଟ୍, ଆଉ ତାପରେ ଆପଣଙ୍କର ନଟ୍ସ, ଯେତେ ପ୍ରକାର ଡ୍ରାଏ ଫ୍ରୁଟ୍ସ, ନଟ୍ସ ଆଉ ସିଡ୍ସ, ଏସବୁରେ ଅଛି ଫାଇବର। ତାପରେ ଦ୍ୱିତୀୟ ହେଲା ଫର୍ମେଣ୍ଟେଡ଼ ଫୁଡ଼୍। ଫର୍ମେଣ୍ଟେଡ଼ ଫୁଡ଼୍ କ'ଣ? ଯେଉଁଟା ଫଉଲି ଯାଇଥିବ, ମାନେ ରାତିରୁ ଆମେ ବାଟିକି ଥୋଉଛେ କିମ୍ବା କରିକି ଥୋଉଛେ, ସେଇଟା ସକାଳକୁ ଫୁଲି ଯାଉଛି, ଆମେ ସେଇଟାକୁ ଖାଉଛେ। ଓଡ଼ିଆମାନଙ୍କ ଫେଭରେଟ୍ ପଖାଳ, ସେଇଟା ଗୋଟେ ଫର୍ମେଣ୍ଟେଡ଼ ଫୁଡ଼୍। ଚକୁଳି, ଇଟଲି, ଆପଣଙ୍କର ବାସି ରୁଟି, ଦହି, ଛାଞ୍ଚ, ଯାହା ବି ଖାଇବେ, ସେଗୁଡ଼ା ସବୁ ଫର୍ମେଣ୍ଟେଡ଼। ଆଉ ତୃତୀୟରେ ହେଲା ଫ୍ଲୁଇଡ଼। ଫ୍ଲୁଇଡ଼ ମାନେ ପାଣି। ଯେତେ ପ୍ରକାର ଜଳୀୟ ଜିନିଷ ଆପଣ ଦେହକୁ ନେବେ, ହେଲେ ଆପଣଙ୍କ ଗଟ୍ ହେଲ୍ଥ ଏ ତିନିଟାରେ ଭଲ ରହିବ। ଆଉ ଯଦି ଗଟ୍ ହେଲ୍ଥ ଭଲ ରହିବ, ଆପଣଙ୍କ ଟୋଟାଲ୍ ବଡି ଆପଣଙ୍କୁ thank you କହିବ।